ଏବେକା ଯୁଗରେ ତମେ କେହି ଭଲ ପାଉଛ କି? ଯଦି ବି ଭଲ ପାଉଛ, ପାଅ, ହେଲେ ଟିକେ ଦେଖିକି। କାହିଁକି ନା ଏବେକା ଯୁଗରେ କାହାକୁ କେବେ ହାର୍ଟଲି ଭଲ ପାଇବନି। ଆଉ ଯଦି ବି ତାକୁ ବେଶୀ ଭଲ ପାଇବ, ତାହେଲେ ସେ ତୁମକୁ ଇଗ୍ନୋର କରିବ ଆଉ ସେ ତୁମକୁ କେବେ ପଚାରିବନି ବେଶୀ। କାହିଁକି ନା ତମେ ତା ପଛରେ ପଡ଼ିଛ, ସେ ତୁମ ପଛରେ ପଡ଼ିନି। ସେ ଭାବିବ ସେମିତି। ଫାଷ୍ଟ ତୁମକୁ ସେ ବହୁତ ମିସ୍ କରିବ, ବହୁତ ମେସେଜ୍ କରିବ ଆଉ ସେ ଟାଇମ୍ ବି ତୁମକୁ ସେମିତି ଦେବ। ତାପରେ ତୁମେ ଯଦି ତା କଥାକୁ ଶୁଣି ତୁମେ ଇଣ୍ଟରେଷ୍ଟ ହେଇଯିବ, ତ ବେଶୀ ପାଗଳାମିଟା ବି ଭଲ ନୁହେଁ। ସେ ଯେତିକି କହିଲା ଭଲ ପାଉଛି, ତୁମେ ବି ସେତିକି ପାଅ। କଥା ଶୁଣି କେବେ ଇଣ୍ଟରେଷ୍ଟ ହେବନି ତା'ର। ନହେଲେ ଏମିତି ସମୟ ଆସିବ, କାନ୍ଦିବ ନିହାତି। ସେତେବେଳେ ସେ ତୁମ ପାଖରେ ଥିବନି, ସେତେବେଳେ ତୁମ ଘର ଲୋକ ଥିବେ। ତୁମେ ଆଉ କାହାକୁ କହିବ? ସେତେବେଳେ ଗୋଟେ ଝିଅ ପାଇଁ ତୁମେ କାନ୍ଦିବ, ସେଇଟା ତୁମକୁ ଭଲ ଲାଗିବ କି? ମୁଁ ବି ଜଣକୁ ସେମିତି ବହୁତ ଭଲ ପାଉଥିଲି, ସେଥିପାଇଁ କହୁଛି। ହେଲେ ଗୋଟେ ସାଙ୍ଗ ପଚାରିଲା ଯେ, "ସାଙ୍ଗ, ତୁ ତାକୁ ଭଲ ପାଉଥିଲୁ ଏତେ, ତୁ ତାକୁ ଛାଡ଼ି କେମିତି ଅଛୁ? ତୋତେ କ'ଣ କଷ୍ଟ ଲାଗୁନି?" ମୁଁ କହିଲି, "ମୁଁ ତ ତାକୁ ଭଲ ପାଉଥିଲି, ଜାଣିଛି। ହେଲେ ସେ ଯେତେବେଳେ ମୋତେ ମୋ ସହିତ କଥା ହେବନି ମନା କଲା, ସେ ବହୁତ ଖୁସିରେ ଥିଲା। ତାର ସେ ଖୁସି ଦେଖିକି ମୁଁ ମୋ କଷ୍ଟକୁ ଭୁଲିଗଲି। ଆଉ ତାପରେ ବି ମୋର ବେଶୀ ଭାବିବାଟା ବି ଠିକ୍ ନୁହେଁ। ମୁଁ ନିଜ ନିଜକୁ ଭାବିଲି, ନିରବତା ରହିଲି, ମୁଁ ମୋ ଉତ୍ତର ପାଇଗଲି।" ସେମିତି ତୁମେ ବି ଟିକେ ଭାବିକି କାହାକୁ ବି ଭଲ ପାଇବ।